ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ଯାହା 46 ବର୍ଷ ଧରି ବନ୍ଦ ରହିଥିଲା? କେତେ ପରିମାଣରେ ଧନ ଅଛି, କେଉଁ କେଉଁ ଅଳଙ୍କାରମାନ ରହିଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉଚ୍ଛ୍ୱାସ ଭରି ରହିଥାଏ। ଯାହା ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 11 ଜଣିଆ ଟିମ୍ ହୋଇ ଜୁଲାଇ 14 ତାରିଖରେ 1:28ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଧନରତ୍ନ ସମସ୍ତ ସୁରକ୍ଷିତ ଅଛି ବୋଲି ପ୍ରମୁଖ ଆସି କହିଥିଲେ। ସମସ୍ତେ ଅନୁମାନ କରନ୍ତି ଉତ୍କଳର ରାଜା ବହୁତ ରାଜ୍ୟ ଜୟ କରିଥିଲେ, ତାହା ମଧ୍ୟ ରତ୍ନଭଣ୍ଡାର ଭିତରେ ରହିଥାଇପାରେ। ରାଜ୍ୟ ଜୟ କଲା ପରେ ରାଜାଙ୍କର ସୁନା ମୁକୁଟ ମଧ୍ୟ ତା ଭିତରେ ରହିଥାଇପାରେ। କିନ୍ତୁ ଧନରତ୍ନ ସବୁ ଗଣା ସରିଲା ପରେ ହିଁ ଆମେ ଜାଣିପାରିବା ତା ମଧ୍ୟରେ କେତେ ପରିମାଣରେ ଧନ ରହିଥିଲା। ଏହିଭଳି କିଛି ଲାଟେଷ୍ଟ ନ୍ୟୁଜ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।